ମୁଁ ଭିଡ଼ିଓ ଚିଲିକା କହୁଛି। ଆମର ଯେଉଁ କେସ୍ଟା ଆପଣ କହିଲେ ତାଙ୍କ ଗୋଟେ ଆପ୍ଲିକେସନ୍ ମଧ୍ୟ ପାଇଛି, କିନ୍ତୁ ତାଙ୍କ 5 ବର୍ଷରେ ଯେଉଁ କଟିଯାଇଛି, ଯେଉଁ ଏକ୍ସକ୍ଲୁଜନ୍ ଯେଉଁ କ୍ରାଇଟେରିଆ ରହିଲେ, ଯେଉଁ କାରଣରୁ ଲୋକଙ୍କର କଟିଯିବ ଏନକ୍ୱାରି କଲା ପରେ ମେ ବି ସେଇଥିରେ କଟିଯାଇପାରେ। ବର୍ତ୍ତମାନ ଆଉ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ମୁଁ ତା'ର ପୁଣି ଏନକ୍ୱାରି କଲା ପରେ କ'ଣ ପାଇଁ କଟିଛି ଆଉ ଫର୍ଦର ସେ ଯୋଗ୍ୟ କିମ୍ବା ଅଯୋଗ୍ୟ ଜାଣିଲା ପରେ ପୁଣି ତା ଇନକ୍ଲୁଡ଼୍ କରିବା ପାଇଁ ଚେଷ୍ଟା କରିବା। ସାଇଟ୍ ତ ବର୍ତ୍ତମାନ ବନ୍ଦ ଅଛି, କେବେ ଖୋଲିବ ସେଇଟା ସରକାରକୁ ନିର୍ଭର କରୁଛି। ତାଙ୍କର ସାଇଟ୍ଟା ତାଙ୍କର ମଡ଼ିଫିକେସନ୍ କରୁଛନ୍ତି, ତାକୁ ଅପଡ଼େଟ୍ ହେଲା ପରେ ମେ ବି ଓପନ୍ କରିପାରନ୍ତି। ରାସନ କାର୍ଡ ଟିକେ ଦେଉନାହାନ୍ତି। କେତେ ବର୍ଷ ହେଲାଣି? କ'ଣ ହେଲା? 5 ବର୍ଷ ହେଲା। 5 ବର୍ଷ ହେଲା, କ'ଣ ହେଇଛି? ସେ ଯାଇଥିବେ। ଆଚ୍ଛା, ସ୍ତ୍ରୀ ଦେହ କ'ଣ ହେଇଛି? ତ ଦେହ ଖରାପ। କେତେ ବର୍ଷ ହେଲା? 5 ବର୍ଷ। କେମିତି କ'ଣ ମେଡ଼ିକାଲ ଯାଉଛ? କେମିତି କ'ଣ ମେଡ଼ିକାଲ ଯାଉଛି? ଜମାରି ବିକିକି ଆଉ କ'ଣ? ଆଚ୍ଛା, ସମସ୍ତଙ୍କ ରାସନ ସେଟା କଟେଇ ଦେଇଛନ୍ତି, ଆଉ କ'ଣ କରୁ? କିଏ କାଟିଛି? ଆଉ ବ୍ଲକରେ ବ୍ଲକକୁ ଜଣେଇଥିଲେ? ବ୍ଲକକୁ 3-4 ଥର କରୁନୁ। ଆଚ୍ଛା, ତାପରେ ଖୋର୍ଦ୍ଧା ଗଲୁ, ଥରଟେ 2 ଥର ଗଲୁ, ଆଉ ବ୍ଲକକୁ ଯାଇକି ମନା କରିଦେଉଛନ୍ତି। ଆଉ ରାସନ କାର୍ଡ ପାଇଲେ ମୋତେ ତ ପାଇକି କଟେଇଦେଲେ, ଆଉ ମୁଁ ମେଡ଼ିକାଲ ଯାଇପାରୁନି। ମୋତେ ରାସନ କାର୍ଡ ଦେଲେନି, ମେଡ଼ିକାଲ ଗଲା ନା ତା ଦେଇପାରୁନି, ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ ଦେଇପାରୁନି। ଆଉ ପୁଅମାନେ କେତେ କୋଉଠୁ କ'ଣ କରିବେ? ସରକାରଙ୍କୁ କ'ଣ ରାସନ କାର୍ଡ? ମୋ ନାଁ ରଞ୍ଜନ ସେଠ, ବଉଳାନ ଗ୍ରାମ ପଞ୍ଚାୟତର ରାଧା ସେଠ, ଯିଏକି ଲିଭର ପେସେଣ୍ଟ, ତାଙ୍କର ମୋ ପୁତ୍ର ହେବି। ଦୀର୍ଘ 5 ବର୍ଷ ହେଲା ସେ ଲିଭର ପେସେଣ୍ଟରେ ପୀଡ଼ିତ ଅଛନ୍ତି। ସେ ସମସ୍ତ ପ୍ରକାର ପ୍ରୟାସ ପରେ ବି ଆମକୁ ରାସନ କାର୍ଡ଼ ଥାଇକି ଆମେ ସେସବୁ କିଛି କରିପାରୁନୁ, ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି। ରାସନ କାର୍ଡ଼ ଥାଇକି ଆଜ୍ଞା, ରାସନ କାର୍ଡ଼ ଆଗରୁ ଆମେ ଚାଉଳ ଫଳ ପାଉଥିଲୁ, ତ ଏବେ 5 ବର୍ଷ ହେଲା ଯେଉଁ ଦେହ ଖରାପ ହେଲା, ଆମେ ରାସନ କାର୍ଡ଼ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ଦେଖିବାକୁ ନେଲୁ, ଯେତେବେଳେ ଟ୍ରିଟମେଣ୍ଟ ଆଡ଼ମିଟ୍ ହେଲେ ତ ଆମ ରାସନ କାର୍ଡ଼ କାମ କରୁନାହିଁ, କହିଲେ ଆପଣଙ୍କର ରାସନ କାର୍ଡ଼ କାମ କରୁନି, କାଟି ଦେଇଛନ୍ତି। ସେ ବ୍ଲକ ତରଫରୁ କାଟି ଦେଇଛନ୍ତି, କୌଣସି ପ୍ରକାର ପ୍ରେସର ପଡ଼ିଛି। ଆମେ ଯେତେବେଳେ ସେଠୁ ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ, ତାଙ୍କୁ ଏସବୁ ସହାୟତା ଜଣାଇଲୁ, ସିଏ ଆମକୁ ବାରମ୍ବାର କଲେକ୍ଟର ଅଫିସ, ବ୍ଲକ, ଏମିତି ବାରମ୍ବାର ଯାଇଛୁ। ତ ସେଠୁ ପୁଣି ସେଇ ସମୟରେ ପେସେଣ୍ଟ ଆଡ଼ମିଟ୍ ଥିଲେ, ତ ଆମର କୌଣସି ଆଉ ପ୍ରୟାସ ନାହିଁ। ଆମେ ଯେତେ ତାଙ୍କୁ ପ୍ରୋସ୍ କରି କହିଲୁ, ସେ କିଛି କଲେନି। ଆଜ୍ଞା, ଏବେ ସରପଞ୍ଚଙ୍କୁ ଜଣେଇଛୁ, କହିଛନ୍ତି ହଁ ଆମକୁ ସେ ଡକ୍ୟୁମେଣ୍ଟ ଦିଅ। ଆମେ ବି ଏମିତି କେମିତି କେତେ ଥର ଦେଲାଣି ଡକ୍ୟୁମେଣ୍ଟ, କି ତା'ର କିଛି ପୁନରୁଦ୍ଧାର ହେଇପାରୁନାହିଁ। ତ ଆପଣଙ୍କ ପାଖରେ ଆମର ଏତିକି ଅନୁରୋଧ କି ଯିଏକି ପେସେଣ୍ଟ, ଆମ ପାଖେ କୌଣସି ପ୍ରକାର ସୁଯୋଗ ନାହିଁ, ଆମେ କିଛି କରିପାରିବୁନି, ଆମ ପାଖେ ସେମିତି ବି ଆଉ ଧୈର୍ଯ୍ୟ ସେମିତି କିଛି ନାହିଁ। ତ ଏମିତି ବିଲବାଡ଼ି ବିକିକି ଆମେ କେତେ ଥର ପୁଡ଼ିକି ନେଇକି ଠିକ୍ କରୁଛୁ, ପୁଣି 4 ମାସକୁ ଯେଉଁ ତାଙ୍କର ସିଚୁଏସନ୍ ଖରାପ, ପୁଣି ସେମିତି ହିଁ ହେଉଛି। ଏମିତି ଆଉ କୌଣସି ପ୍ରକାର କିଏ କହୁଛି ପଇସା ଦେଲେ ହେଇପାରୁଛି, କିଏ ପଇସା ଦେଲେ ହେଇପାରୁନି, ଆମେ ତ ପଇସା ଦେଇପାରୁନୁ, ପଇସା ଦେଲେ ବି ହେଇପାରିବନି, ସେ ମନା କରୁଛି। ଯେତେବେଳେ କହୁଛନ୍ତି ରାସନ କାର୍ଡ଼ ସାଇଟ୍ ଖୋଲୁନି, କିନ୍ତୁ ଅଲଗା ସମସ୍ତଙ୍କର ଏମିତି କିନ୍ତୁ କୌଣସି ପ୍ରେସର ହେଇପାରୁଛି, କିନ୍ତୁ ଆମର ହେଇପାରିବ ନାହିଁ, ସେ ମନା କରୁଛନ୍ତି। ହଁ ଆଜ୍ଞା, ଆମେ ଯାଇଥିଲୁ 3 ଥର, ନାଁ ତ କହିପାରିବୁନି, ସେ ଯେଉଁ ମାଇଁ ସେ ଅଛନ୍ତି, ସିଏ ବି ଅଛନ୍ତି, ସିଏ ବି ସେମିତି କହୁଛନ୍ତି ହଁ ମୁଁ କରିପାରିବି, ଆସନ୍ତୁ ଡକ୍ୟୁମେଣ୍ଟ 4-5 ଥର ଏମିତି ବି ଆମେ ଦେଲୁ, ସମସ୍ତଙ୍କ ପ୍ରକାର ପ୍ରୟାସ ପରେ ବି ଆମର ରାସନ କାର୍ଡ଼ଟା ହେଇପାରୁନାହିଁ।